କରୋନା କଟକଣା ଭିତରେ ଉପନିର୍ବାଚନର ତାତି ସରଗରମ ହେଲାଣି ରାଜନୈତିକ ମଇଦାନ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ତିନି ପ୍ରମୁଖ ଦଳ। ତାରିଖ ଘୋଷଣା ହୋଇନି, ମାତ୍ର ଗ୍ରାଉଣ୍ଡରେ ବୁଲିଲେଣି ମାଳମାଳ ନେତା। ଉପନିର୍ବାଚନରେ କିଏ ମାରିବ ବାଜି, କାହା ହାତକୁ ଯିବ କେଉଁ ଆସନ, କେଉଁ ଦଳ ସପକ୍ଷରେ ରହିବ ଜନାଦେଶ, କେମିତି ପ୍ରାର୍ଥୀ ଚାହୁଁଛନ୍ତି ସ୍ଥାନୀୟ ଜନତା, ବିଜେଡି ବିଜେପି ଓ କଂଗ୍ରେସ କାହା ପ୍ରାର୍ଥୀ କେତେ ସକ୍ଷମ, ଏଭଳି ଅନେକ କଳ୍ପନା ଜଳ୍ପନା ଭିତରେ ଆରମ୍ଭ ହୋଇଯାଇଛି ରାଜନୈତିକ ଗୋଟିଚାଳନା। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଆସନ ଖାଲି ହେବା ପରେ ଏବେ ଏହି ଦୁଇ ଆସନ ଉପରେ ତିନି ପ୍ରମୁଖ ରାଜନୈତିକ ଦଳର ନଜର। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଦଳ ସେମାନଙ୍କର ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିଲେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚି କର୍ମୀଙ୍କ ସହ ଘନ ଘନ ବୈଠକ ଆରମ୍ଭ କରିଦେଇଛନ୍ତି। କଂଗ୍ରେସ ଦୁଇଟି ଆସନ ଲାଗି ବାରରୁ ଅଧିକ ନେତାଙ୍କୁ ଦାୟିତ୍ୱ ଦେଇଥିବା ବେଳେ ପ୍ରାର୍ଥୀ ଚୟନ ବି ଗୋଟିଏ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାଲେଶ୍ୱର ସଦର ଲାଗି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ଓ ତିର୍ତ୍ତୋଲ ଆସନ ଲାଗି ହିମାଂଶୁ ମଲ୍ଲିକଙ୍କ ନାମ ରେସ୍ରେ ଆଗରେ ରହିଛି। ସେହିପରି ବିଜେପି ବି ବାଲେଶ୍ୱର ସଦର ଆସନ ସହ ତିର୍ତ୍ତୋଲ ଆସନକୁ ଅକ୍ତିଆର କରିବା ଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ସଂସଦୀୟ ବୋର୍ଡକୁ ପଠାଯିବ ବୋଲି କହିଛନ୍ତି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କ୍ୟାଣ୍ଡିଡେଟ୍ ଆମର ରିପୋର୍ଟ ଦାଖଲ ହୋଇଗଲାଣି, ଆମ ଯେଉଁ ପିସି ଆମେ ରିପୋର୍ଟ କରିଦେଲୁଣି। ଛଅ ଜଣ କ୍ୟାଣ୍ଡିଡେଟ୍ ଆମର, ଜଣେ ମହିଳା, ପାଞ୍ଚ ଜଣ ଅଛନ୍ତି। ହଁ, ପ୍ରାୟ ସେଠି ତ କ୍ୟାଣ୍ଡିଡେଟ୍ ଆଉ କେହି ନାହାନ୍ତି, ଗୋଟିଏ ନିରଞ୍ଜନ ପଟ୍ଟନାୟକ ପୁଅ ହବ, ଜ୍ୟୋତି ପଟ୍ଟନାୟକ ପୁରା ଜୋରରେ ଦୁଇଟା ଯାକ ଜିତିବୁ ଆମେ। ପ୍ରିପାରେସନ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ ଅଛି ଯୋଡ଼ିକ ଯାକ ନିର୍ବାଚନରେ, ବାଲେଶ୍ୱର ଓ ତିର୍ତ୍ତୋଲ ଯୋଡ଼ିକ ଯାକରେ ସଫଳତାର ସହିତ ଲଢ଼ିବା ପାଇଁ ଏବଂ ନିର୍ବାଚନର ସଫଳତା ପାଇବା ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ଅଛି। ପ୍ରାର୍ଥୀ ଚୟନର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ପ୍ରାୟତଃ ଚୂଡ଼ାନ୍ତ ଅଛି। ସେପଟେ କିନ୍ତୁ ଦୁଇଟି ଯାକ ଆସନ ଲାଗି ଶାସକ ଦଳ ଲାଗି ସୃଷ୍ଟି ହୋଇଛି ଅଡ଼ୁଆ ପରିସ୍ଥିତି। ଦଳ ଭିତରେ ବଢ଼ୁଥିବା ଆଶାୟୀଙ୍କ ଲମ୍ବା ତାଲିକା ଦଳର ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ଗତକାଲି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥିବା ନେତା କର୍ମୀମାନଙ୍କୁ ନେଇ ବୈଠକ କରୁଥିବା ବେଳେ କିଛି ଏହିପରି ଦୃଶ୍ୟ ସାମ୍ନାକୁ ଆସିଥିଲା। ବିଷ୍ଣୁ ଦାସଙ୍କ ଜାଗାରେ ତାଙ୍କ ପୁଅକୁ ଛିଡ଼ା କରାଇବା ଲାଗି ଦାବି ହେଉଥିବା ବେଳେ ଚର୍ଚ୍ଚା ହେଉଛି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସାଂସଦ ରାଜଶ୍ରୀ ମଲ୍ଲିକ ତାଙ୍କ ସ୍ୱାମୀଙ୍କୁ ଛିଡ଼ା କରିବାକୁ ଚାହୁଁଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନର ମହିଳା କମିଶନ ଅଧ୍ୟକ୍ଷା ଥିବା ମିନତୀ ବେହେରା ବି ମୁଖ୍ୟ ଦାବିଦାର ଅଛନ୍ତି। ଏଭଳି ପରିସ୍ଥିତିରେ ତିର୍ତ୍ତୋଲ ଦାୟିତ୍ୱରେ ଥିବା ଦେବାଶିଷ ସାମନ୍ତରାୟ କହିଛନ୍ତି ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ସରିଛି, ଦଳ ଭିତରେ କୌଣସି ଅସନ୍ତୋଷ ନାହିଁ। ପ୍ରସ୍ତୁତ ଅଛୁ, କାହିଁକି ତିର୍ତ୍ତୋଲ ଗୋଟେ ଏଭଳି ନିର୍ବାଚନ ମଣ୍ଡଳୀ, ବିଜୁ ଜନତା ଦଳର ଗୋଟେ ଦୁର୍ଗ। ସିଏ ଗତ ଇଲେକ୍ସନରେ ବିଷ୍ଣୁ ଭାଇଙ୍କର ଦେହ ଅସୁସ୍ଥ ସହ ସେ ହସ୍ପିଟାଲ ଥିଲେ, କିନ୍ତୁ ତିର୍ତ୍ତୋଲବାସୀ 40,000 ଉପରେ କୌଣସି ଅସନ୍ତୋଷ ନଥିଲା। ଦଳର ଜଣେ ସଭାପତି ଯିଏ ନିର୍ବାଚିତ ହୋଇଛନ୍ତି, ତାଙ୍କୁ କିଛି ଲୋକ ବିରୋଧ କରୁଥିଲେ। ଏଇଟା ଗଣତାନ୍ତ୍ରିକ ଦଳ, ବିଜୁ ଜନତା ଦଳ ଭିତରେ ଆମର ଯଦି କାହାର ଗୋଟେ କିଛି ମତଭେଦ ରହିଛି, ସେ ଆମ ଭିତରେ ଆମେ ତାକୁ ସମାଧାନ କରୁ। ଖାଲି ହେଉଥିବା ଦୁଇଟି ଆସନରୁ ଗୋଟିଏ ଆସନ ବିଜେଡ଼ି ହାତେଇଥିବା ବେଳେ ଅନ୍ୟଟି ବିଜେପି କବ୍ଜା କରିଥିଲା। ତେବେ ବଦଳୁଥିବା ରାଜନୈତିକ ପାଣିପାଗରେ ବିଜେପି ଓ ବିଜେଡ଼ି ତାଙ୍କ ପୂର୍ବ ଆସନ ବଜାୟ ରଖିବା ଉଭୟଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ଓ ପ୍ରଦୀପଙ୍କ ସହ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।